ଶ୍ରୀରାମ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ। ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖୁଥିବେ ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ ଅପଲୋଡ୍ ହୋଇଯାଏ। ଆପଣମାନେ ପ୍ଲିଜ୍ ସମସ୍ତଙ୍କୁ ମୁଁ ନିବେଦନ କରି କହୁଛି, ଏଇଠୁ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଲେଖିସାରିବା ପରେ ଲାଇକ୍ଟେ ଦେବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ଟେ ଦେବେ, କମେଣ୍ଟରେ ଓମ୍ ସାଇରାମ ବୋଲି ପଦରେ ନିହାତି ଭାବରେ ଲେଖନ୍ତୁ। ଲେଖିବା ମାତ୍ରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହୋଇଯିବ, ଶୁଭ ସାଉଣ୍ଡିକି ଆସିବ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ଥିଲେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ ବାବାଙ୍କୁ ତ ସକାଳ 7ଟାରେ ସବୁକିଛି ବାବାଙ୍କର ପୂଜାବିଧି ପୂଜାର୍ଚ୍ଚନା ସବୁକିଛି ସରିଯାଏ। ଆଉ ଦେଖୁଥିବେ ବାବାଙ୍କର ବହୁତ ସୁନ୍ଦର ଫୁଲ ଲାଗିଛି, ଆଜି ୟେଲୋ ୟେଲୋ କଲର ଫୁଲ। ବାବାଙ୍କର ତ ଜାଣିଥିବେ ସମସ୍ତେ, ବାବାଙ୍କର ମାନେ ହଳଦିଆ କଲର୍ଟି ବହୁତ ଫେଭରେଟ୍ କଲର୍ ହେଉଛି ହଳଦିଆ କଲର୍, ସେଥିପାଇଁ ଆଜି ବାବାଙ୍କର ବହୁତ ସୁନ୍ଦର ଫୁଲ ଦୁଇଟି ଆଜି ବାବା ପାଇଛନ୍ତି। ବହୁତ ଭଲ ଲାଗୁଛନ୍ତି, ଖୁସି ଲାଗୁଛନ୍ତି ବାବା ମଧ୍ୟ, ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି। ସତରେ ଆପଣମାନେ ଦେଖିଥିଲେ ଆଖି ଲାଖି ରହି ଲାଖି ଯାଉଥିବ, କାହିଁକି ନା ଭଗବାନଙ୍କୁ କିଏ ବା ଦର୍ଶନ କଲେ କାହାର ବି ଆଖି ନ ଲାଖିବ। ସମସ୍ତେ ତ ଏମିତି ଭଗବାନ ଉପରେ ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆପଣଙ୍କର ଯଦି ଆଗକୁ ଯଦି କିଛି କଣ୍ଟା ଥାଏ ତା ଆଗକୁ ମଧ୍ୟ ଫୁଲର ଅଛି, କିଛି ଟେନସନ୍ ନେବାର ନାହିଁ। ଯଦି କିଛି ଦୁଃଖ ଅଛି ସୁଖ ମଧ୍ୟ ସିଓର ଅଛି। ଆପଣମାନେ ସମସ୍ତଙ୍କୁ ମୁଁ ତ ସବୁଦିନେ କୁହେ, ଆଜି ମଧ୍ୟ ମୁଁ କହିଦେଉଛି, ପ୍ଲିଜ୍ ଯେକୌଣସି ପ୍ରୋବ୍ଲେମ୍ ଆସୁ ସେସବୁ ପଛକୁ ପକାଇ ଦିଅ। ଯାହା କିଛି ପ୍ରୋବ୍ଲେମ୍ ଆସୁ ଦେଖ ଭଗବାନ ଉପରେ ବିଶ୍ୱାସ ରଖ, ଭରସା ରଖ, ଭରସାର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ ଆଉ ମୁଁ ସବୁଦିନ ପରି ଆଜି ମଧ୍ୟ କହିଦେଉଛି ବାବାଙ୍କ ବିଷୟରେ। ଆଉ ଦେଖନ୍ତୁ ବାବାଙ୍କୁ ମୁଁ ଆଜି ବାବାଙ୍କୁ ପାଇକି ମୁଁ ବହୁତ ଖୁସି ଅଛି, ବହୁତ ଭଲରେ ଅଛି, ବହୁତ ମାନେ ମୁଁ ଯେଉଁ ଜାଗାରେ ଆଜି ଅଛି ସେଇ ବାବାଙ୍କ ଯୋଗୁରୁ, ସେଇ ଶିରିଡ଼ି ସନ୍ଥଙ୍କ ଯୋଗୁରୁ। ଆଉ କଳିଯୁଗରେ ହେଉଛନ୍ତି ଶିରିଡ଼ି ସନ୍ଥ ସାଇନାଥ, କଳିଯୁଗରେ ସାଇ ଅବତାର। ବାବାଙ୍କୁ ଆପଣେଇ ନିଅନ୍ତୁ, ବାବାଙ୍କୁ ଆପଣେଇଲା ମାତ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ସମସ୍ତେ ଖୁସିରେ ରହିବେ, ସମସ୍ତେ ଭଲ ରହିବେ। ଓମ୍ ସାଇରାମ, ଓମ୍ ସାଇରାମ। ଆଙ୍କୁ କିଏ ସମସ୍ତେ ଚିହ୍ନ ଦେଖ, ସମସ୍ତେ ଦେଖ ଆଙ୍କୁ, ଆଉ ବାବାଙ୍କୁ ଏତେ ଭଲ, ଏତେ ଭକ୍ତ ଗୋଟେ ଆଙ୍କେ ବାବାଙ୍କର ହେଇଥିଲେ, ଏବେ ବାହା ହେଇପାରିଲେ, ଆଉ ଆଇକିରି ହେଲେ ବାବାଙ୍କ ପାଖକୁ ଆଉ ନାହାନ୍ତି ଦର୍ଶନ କରିବାକୁ, ସେଥିପାଇଁ ସମସ୍ତଙ୍କର ଟିକେ ମନ ଦୁଃଖ। ହେଉଛି ତାଙ୍କ ଝିଅ, ଏଟା କିଏ ହେଲା କୋକୋ? ହଁ କୋକୋ, କାହିଁ କୋକୋ ଟିକେ ଡାକିଦିଅନ୍ତି, ଡାକିଛି କୋକୋ ଟିକେ, ବହୁତ ବଢ଼ିଆ ପଖାଳ ଖାଇବା ଆମର ଆଜି। ଶାଗ ପଖାଳ ମୋତେ ବହୁତ ଫେଭରେଟ୍, ମାନେ ଆହୁରି ସଜନା ଶାଗଟା ବହୁତ ଭଲ ଲାଗୁଛି। ମୋର ଏବେ ଏଲ୍ ବି କାମ ସରିଲା, ଏଲ୍ ବି କାମ ସରିକିରି ମୁଁ ଏବେ ଖାଇବାକୁ ଆସିଲି। ଆଉ ଦେଖିଥିବା ସକାଳୁ ବାବାଙ୍କୁ ଦର୍ଶନ କଲା, ଆଉ ମୁଁ କିଛି ଆସିନି ଭିଡ଼ିଓରେ, ରୋଷେଇ ବି ମଧ୍ୟ ଭିଡ଼ିଓ କରିନି, କାହିଁ ଯେହେତୁ ସମୟ ମୁଁ ପାଉନି, ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ଭାଇ ଭଉଣୀ ମନେ କିଛି ଟେନସନ୍ ନେବେନି, କିଛି ଭାବିବେନି, ଆଉ ଯାହା କିଛି ପଚାରିବାର ଅଛି ପ୍ଲିଜ୍ କମେଣ୍ଟ କହିବେ, ମୁଁ ସିଓର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆଜି ଆମର କିଛି ହେଇନି, ଖାଲି ପଖାଳ ସାଲାଡ଼ ଭଜା ପଖାଳ ଭାତ ହିଁ ହେଇଛି, ଆଜି କିଛି ହେଇନି ଆଇଟମ୍, ଏମିତି ଖାଉଛୁ। ଆଉ ଶାଗ ପଖାଳରେ ଆମର ବଢ଼ିଆ, ଆମେ ଓଡ଼ିଆ, ଆମର ଶାଗ ପଖାଳ ହିଁ ବଢ଼ିଆ, ଆଉ କିଛି ନାହିଁ। ସେଇ ଶାଗ ପଖାଳରେ ହିଁ ଆମର ଯାଇ ବହୁତ ଦିନ ଖୁସିରେ ଦିନଟି ଯାଏ, ସେ ଶାଗ ପଖାଳରେ ଦେଖି ଦିଅନ୍ତୁ ମୁଁ ଶାଗ ପଖାଳ ଟିକେ। ଇଏ ହେଉଛି ମୋର ପଖାଳ ଭାତ, ତାପରେ ଇଏ ହେଉଛି ମୁନିଗା ଶାଗ ଯାଇ ପଡ଼ିକିରି ଖରଡ଼ ହେଇଛି ଦେଖିଥିବେ, ଆଉ ଇଏ ଅଛି ମିଚର ବଜ ମୁଁ ଖାଏନି। ଆମେ ଓଡ଼ିଆ କିଛି ନାହିଁ, ଆମର ପଖାଳ ବଢ଼ିଆ, ପଖାଳ ବଢ଼ିଆ, ଦେହ ବହୁତ ବଢ଼ିଆ, ପଖାଳ ଚାଲିଛି ଖିଆ। ଚାଲ ଏମିତି ଖାଇବା ପିଇବା ହେଉଛି, ଦେଖୁଥିବେ ଶୋଇକିରି ଏବେ ଉଠିଲି, ମାନେ ଏକଦମ ମୁଣ୍ଡ ବିନ୍ଧା ହେଉଛି, ସମ୍ଭାଳି ହେବନି, ଜୋର ମୁଣ୍ଡ ବିନ୍ଧା ହେଉଛି। ରୋଲର୍ ବହୁତ ଲଗେଇଲିଣି, ଦେଖୁଥିବେ ଲଗେଇଛି ମଧ୍ୟ, ମାନେ ଏତେ ଜୋର ପୁରା ମୁଣ୍ଡ ବିନ୍ଧା, ଏଇଟା ଲଗେଇଲେ ସାଙ୍ଗେ ସାଙ୍ଗେ କମିଯାଉଛି, ହେଲେ ବି ଲଗେଇକିରି ଶୋଇଥିଲି ଟୋଟାଲ କମୁନି। ଚାହା ଟିକେ ବନେଇଛି, ଯିବି ଚାହା ଟିକେ ପିଇବି, ମେଡ଼ିସିନ ଖାଇକି ହିଁ ଭଲ ଲାଗିବ, ଦେଖିବେ ଚାହା ବନେଇଛି।
ମେଡ଼ିସିନ ନ ଖାଇଲେ ଟୋଟାଲ ଭଲ ଲାଗିବନି। ଦେଖୁଥିବା ଟାବଲେଟ୍ ମଧ୍ୟ ଗୋଟେ ଖାଇଦେଲି, ଭଲ ଲାଗିବନି କିଛି ନ କାଲେ। ତାପରେ କାହିଁକିନା ଏବେ ପୁଣି ସମୟ ହୋଇଯିବ ଏଲ୍ପି ଟାଇମ୍ କରିବି। ମୁଣ୍ଡ ଏକଦମ ବିନ୍ଧା ହେଉଛି, ସମ୍ଭାଳିବି ହେଉନି। ଦେଖୁଥିବେ ସବୁ କାମ ତ ମାନେ ରୋଷେଇ ଫୋସେଇ ସବୁ ସରିଲା ଆସିକି, ତାପରେ ଏଲ୍ପି କରିଲା ଆସିକି ଭିଡ଼ିଓ ଇଆଡ଼େ ବନେଇବାକୁ ପଡ଼ୁଛି। ସବୁ ଏମିତି ହେଇକି ବହୁତ ଟାୟାର୍ଡ଼ ଲାଗୁଛି, ମୁଣ୍ଡ ଫୁଣ୍ଡା ଏକଦମ ବିନ୍ଧା ହେଉଛି। ତାପରେ ଏବେ ଦେଖୁଥିବେ ବର୍ଷା ପୁରା ପାଗଟା ଏକଦମ, ବର୍ଷା ଟୋଟାଲ ବି କମିବାର ନାଁ ବି ଧରୁନି। ଚାଲ ଏ ଭିତରେ ବି ମୁଁ ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷଟେ, ଖାସ କରି ଆମେ ଝିଅ ଲୋକର ମାନେ ସ୍ତ୍ରୀ ଲୋକର କ'ଣ ପସନ୍ଦ, ସବୁଠୁ କ'ଣ ପସନ୍ଦ ସମସ୍ତେ ଜାଣିଥିବେ। ବହୁତ ସୁନ୍ଦର ଲାଗୁଛି ସେ ଜିନିଷଟା, କ'ଣ କି ମୁଁ ଦେଖାଉଛି, ବହୁତ ବଢ଼ିଆ। ମାନେ ଆମେ ସ୍ତ୍ରୀ ଲୋକ ରହୁଛି ଆମର ଶଙ୍ଖା, ବହୁତ ସୁନ୍ଦର ସୁନ୍ଦର ମୋ ସାଙ୍ଗ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲ ଯିବା ଦେଖିବା। ଦେଖିଲେ ମୁଁ କହୁଥିଲି ମାନେ ନାରୀର ସବୁଠୁ ଦାମିକା ଜିନିଷ ହେଉଛି ଗହଣା। ଏଇ ଯାକ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଥିବ। ମାନେ ଯେତେ ଶଙ୍ଖା ଯେତେ ଚୁଡ଼ି ଥିଲେ ବି ନାରୀର ମେନ୍ ହେଲା ଦାମିକା ହେଉଛି ଗହଣା। ଯେତେ ବି ଗହଣା ଥାଉ କିନ୍ତୁ ଦେଖିବେ ଏଇଟା ବି ଗୋଟେ, ଏଇଟା ବି ଗୋଟେ, ଏଇଟା ବି ଗୋଟେ, ବହୁତ ବଢ଼ିଆ ସୁନ୍ଦର। ମାନେ ଏଇ ଦୁଇଟା ଗୋଟେ ଡିଜାଇନ୍ର ଆଉ ଏଇଟା ଗୋଟେ ଡିଜାଇନ୍ର, କାହିଁକିନା ମୋ ସାଙ୍ଗ ଦେଇଛନ୍ତି ମୋତେ। କ'ଣ ଦେଇଛନ୍ତି ମୋ ସାଙ୍ଗ ଦେଖ, ବହୁତ ବଢ଼ିଆ ଡିଜାଇନ୍ଟା। ଇଏ ଯେ ଶଙ୍ଖା ଯାକ ଦେଖ, ଆବାସ ଶୁଭୁଛି ଶଙ୍ଖା, ବହୁତ ବଢ଼ିଆ। ଇଏ ତ ହେଲା, ଇଏ ହେଉଛି ଆମର ନାରୀର ଭୂଷଣ। ମାନେ ଯେତେ ଚୁଡ଼ି ଶଙ୍ଖା ଥାଉ ନା କାହିଁକି ନା, ଆମକୁ ଖାଲି ଇଚ୍ଛା ହେଉଥିବ ଯେତେ ହେଲେ ବି ବହୁତ ବଢ଼ିଆ। ଏବେ ଆଉ ଏଇଟା କ'ଣ ଆସିଛି, ଆମର ଯେଉଁ ସୁନା ଆସିଥିଲା, ସୁନା ଯେଉଁ ଆସିଥିଲା ସେ ବାଲ୍ଟିଟା ଦେଇଛନ୍ତି ଆଜି ଦଶହରା, ଦଶହରା ବହଣୀ ଇଏ ଗୋଟେ ଆମର ଦଶହରାରେ ଏଇ ବହଣୀ ଦେଇଛନ୍ତି ବାଲ୍ଟି। ଇଏ ବହୁତ ବଢ଼ିଆ, ବାବାଙ୍କୁ ଗାଧେଇବା ପାଇଁ ପାଣି ନେଇକି ଯିବାକୁ ହେବ ବାବାଙ୍କ ରୁମ୍କୁ, ବହୁତ ସୁନ୍ଦର ଲାଗୁଛି ଦେଖିଥିବେ। ଆଉ ଓଜନ ବି ଅଛି, ବହୁତ ବଢ଼ିଆ। ସୁନାରୀ ଦୋକାନରୁ ଆସିଛି ଇଏ ବହଣୀ ବାଲ୍ଟି, ଆଉ ଇଏ ଆସିଲା ଶଙ୍ଖା। ଦେଖୁଥିବେ ମାନେ ଆମର ଦଶହରା ବହଣୀ କ'ଣ ଆସିଲା, ଆଉ ତାପରେ ଚୁଡ଼ି ଶଙ୍ଖା, ମାନେ ଯେତିକି ବି ଶଙ୍ଖା ଯେତେ ବି ଚୁଡ଼ି ଥାଉ ନାରୀର ହେଉଛି ଭୂଷଣ ହେଉଛି, ସେ ହେଉଛି ମେନ୍ ଜିନିଷ। ଯେତିକି କଷ୍ଟମେଟିକ ଥିଲେ ମଧ୍ୟ ସେଇଟା କମି, ଆଉ ଯେତିକି ଚୁଡ଼ି ଥିଲେ ମଧ୍ୟ ସେତିକି କମି, ଏମିତି ଚାଲିଛି। ଆଉ ଦେଖିଥିବେ ତ ମୋତେ ଆଜି ଭଲ ଲାଗୁନି ପୁରା, ମୋର ମାନେ ସକାଳ ପୁରା ମୁଣ୍ଡ ଏତେ ଜୋର ପେନ୍ ହେଲା, ଶୋଇଥିଲି ଶୋଇଥିଲି, ରୋଲନ୍ ଲଗେଇଲି ବି କମିଲାନି। ତାପରେ ଉଠିଲି, ମେଡ଼ିସିନ୍ ଖାଇଲି, ମେଡ଼ିସିନ୍ ଖାଇଲା ପରେ ଟିକିଏ ଭଲ ଲାଗିଲା। ଆଉ ଚାଲ ଏମିତି ତ ଚାଲୁଛି ସବୁଦିନ ରୋଷେଇବାସ। ଆଜି ରୋଷେଇରଟା ହେଇଛି ଆଜି ପରଟା, ପରଟା ସେଥିରେ ଆଳୁ ଆଉ ଚଣା ତରକାରୀ ହେଇଛି ପରଟା, ରାତିର ଖାନା ଆଜି ଆଉ କିଛି ହେଇନି। ସକାଳେ ଦେଖିଥିବେ ଶାଗ ପଖାଳ, ଆମର ଆମେ ଓଡ଼ିଆ, ଆମର ଶାଗ ପଖାଳ ବଢ଼ିଆ, ବହୁତ ବଢ଼ିଆ। ମୋର ଫେଭରେଟ୍ ହେଉଛି ଶାଗ ପଖାଳ, ଆଉ କିଛି ନାହିଁ। ମୋତେ ପଖାଳ ଟିକିଏ, ଶାଗ ଟିକିଏ ଦେଇଦେଲି, ମୁଁ ବହୁତ ବଢ଼ିଆ ଖାଇଦେବି, ଶାନ୍ତିରେ ଖାଇଦେବି। ଆଉ ଦେଖୁଥିବେ ଆମର ତ ପୁରା ଲାଇନ୍ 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 ଚାଲିଛି, ସେପଟେ ଏପଟେ ଖାଇବି ଆମର କିଚେନ୍ରେ, ଆଉ ସେପଟେ ଏମିତି ଚାଲିଛି, ଲାଇଟ୍ ସବୁ ଲାଗିଛି, କ'ଣ କରିବା। ଚାଲ ଯିବା କ'ଣ ଖାଉଛି ମୁଁ ଟିକିଏ ଦେଖିବି। ଦେଖୁଥିବେ ଇଏ ହେଲା ମୋର ଖାନା, ମାନେ ପରଟା, ପରଟା ସାଥିରେ ଆଳୁ ଚଣା, ବହୁତ ସୁନ୍ଦରରେ ଆଳୁ ଚଣାକୁ ମୁଁ ସିଝେଇଥିଲି, ସିଝେଇକିରି ତରକାରୀ ବନେଇଥିଲି। ଇଏ ହେଉଛି ଆମର ରାତିର ଖାନା, ଚାଲ ଖାଇବା ମିଶିକିରି ସମସ୍ତଙ୍କୁ, ମୁଁ ଭାଇ ଭଉଣୀମାନଙ୍କୁ ଡାକୁଛି, ଆସ ମିଶି ମାସିକିରି ଖାଇବା। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି, ୟମି ୟମି। ମିଶି ମାସିକି ଖାଉଛୁ, କ୍ୟାମେରା ସାମ୍ନାକୁ କିଏ ବି ଆସୁନାହାନ୍ତି, ମୁଁ ଖାଲି ଆସୁଛି, ଲାଜ କରୁଛନ୍ତି ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ, ମୁଁ ଖାଲି ଆସୁଛି। ଆଉ ବାବା ଆସୁଛନ୍ତି, ସାଇରାମ ଫ୍ୟାମିଲି ନା, ସାଇରାମ ଆସୁଛନ୍ତି, ଆଜି ଏଙ୍କରିଂ କରୁଛି, ସିଏ ଆସୁଛି ଏଙ୍କରିଂ, ତ ମୁଁ କରୁଛି ଜାଣିଥିବି ଆପଣମାନେ ସମସ୍ତେ। ଚାଲ ରହିବା, ଶୋଇବା, ଗୁଡ଼୍ ନାଇଟ୍, ଓମ୍ ସାଇରାମ, ସମସ୍ତେ ଥାଉ ଭଲରେ।